ସମ୍ବଲପୁର ସଂସଦୀୟ କ୍ଷେତ୍ର ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କୁ ତାଙ୍କ ସମର୍ଥକ ଭେଟି ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ଏହି ନିର୍ବାଚନ ମଣ୍ଡଳୀରେ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଉପରୁ ଆସ୍ଥା ପ୍ରକଟ ନ କରିପାରି ନଳିନୀକାନ୍ତ ପ୍ରଧାନଙ୍କ ଉପରେ ବିଶ୍ୱାସ ରଖି ଟିକେଟ୍ ଦେଇଥିବାରୁ ନଳିନୀକାନ୍ତ ପ୍ରଧାନ ଓ ତାଙ୍କ ସମର୍ଥକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ହରକୃଷ୍ଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।